ମୋତେ ବାଲିଅନ୍ତା ପୋଲିସ ବିନା କାରଣରେ ମୋତେ ଜେଲରେ ଭର୍ତ୍ତି କରିଦେଲା, କୌଣସି ପ୍ରକାର କଥାକୁ ଶୁଣିଲା ନାହିଁ କି ମୋତେ ମୋ ସେଥିରେ ମୁଖ୍ୟ ହେଉଛନ୍ତି ନିରଞ୍ଜନ ବେହେରା, ଯିଏ ବାଲାଗିଟି ଫାଣ୍ଡିର ଇନଚାର୍ଜ ଅଫିସର, ପ୍ରଦୀପ ଖୁଣ୍ଟିଆ, ଏଇ ଦୁଇ ଜଣ ହେଉଛନ୍ତି ମେନ୍। କିନ୍ତୁ ପୋଲିସ ବିନା ଇନକ୍ୱାରୀ, କୌଣସି ଇନକ୍ୱାରୀ କଲା ନାହିଁ, ମୋତେ ଆସି ପଇସା ମାଗିଲେ, କହିଲେ ତମ ପଇସା ଦିଅ ଆମେ ତମକୁ ଖସେଇ ଦେବୁ। ସେ ଜାଣିଦେଲି ଯେ ପୋଲିସ ନିର୍ଦ୍ଦୋଷରେ ମୋତେ ଭର୍ତ୍ତି କରିଛି ଝାଡ଼ପଡ଼ାରେ, ସେ ସେଠୁ ସେ କେସ୍ ଚାପିଦେଲେ ସେ ଫାଇଲ୍, ଆଉ ସେ ଫାଇଲ୍ କାଢ଼ିଲେ ନାହିଁ। ମୋତେ ମୁଁ 4 ମାସ 5 ମାସ କମିଶନରେ ପୋଲିସ ଦୌଡ଼ି ଗଲି, କିନ୍ତୁ ସେ ଜାଣିଦେଲେ ଯେ ଇଏ ନିର୍ଦ୍ଦୋଷରେ ପଶିଛି, ମାନେ ପୋଲିସ ଅଛି, କାଳେ ଇଲେକ୍ସନ୍ ଥାଏ ମୁଣ୍ଡ ଉପରେ, କାଳେ ବିରୋଧୀ ଦଳ ବାଲା ଧରି ପକେଇବେ କେସ୍, ସେ କେସ୍ ଚାପିଲେ ଆଉ ଧରା ଛୁଆ ଦେଲେନି। କହିଲେ ବାଲିଅନ୍ତା ପୋଲିସ ବାରମ୍ବାର ଆମକୁ ଫୋନ୍ କରୁଛି, ତମେ ଆସି ଥାନାରେ ଦେଖା କର। ମୋ ନାଁ ହେଉଛି ନାରାୟଣ ଦାସ, ରେକର୍ଡ ସପ୍ଲାଏର ଅଛି। ଅଭିଯୋଗ ହେଇଛି ଆଜ୍ଞା, ମୋତେ ମିଥ୍ୟା ଆଲିଗେସନ୍ କରିକି ବାଲିଅନ୍ତା ପୋଲିସ ସିଏ ମୋତେ ବାରମ୍ବାର ହାରାସମେଣ୍ଟ, ମୋତେ ମିଛ କେସ୍ରେ ନେଇକି ଝାଡ଼ପଡ଼ା ଜେଲ୍କୁ ପଠାଇଲେ। ମିଥ୍ୟା ଆଲିଗେସନ୍ ଲାଗିଥିଲା 307 ଲାଗିଥିଲା, ଯେହେତୁ ମୁଁ ବାଡ଼େଇନି କି ମୁଁ ତାଙ୍କ ଝିଅକୁ ବି ଟଣା ଉଟରା କିଛି କୌଣସି କରିନି। ମୁଁ ସେ ପେନ୍ଡ୍ରାଇଭ୍ରେ ନେଇକି CCTV କ୍ୟାମେରା ନେଇକି ମୁଁ ଦେଖାଇଥିଲି କମିଶନର ସଞ୍ଜୀବ ପଣ୍ଡା ସାର୍ଙ୍କୁ ଦେଖାଇଥିଲି, ଅଶ୍ୱିନୀ କୁମାର ସାର୍ଙ୍କୁ ଦେଖାଇଥିଲି। ସେମାନେ ଯେତେବେଳେ ଜାଣିଲେ ଯେ ମୁଁ ନିର୍ଦ୍ଦୋଷ ବୋଲିକି, ସେ ପୋଲିସର ଦୋଷ ଅଛି ବୋଲିକି, ସେ ମୋ କେସ୍କୁ ଚାପିଦେଲେ। ମୁଁ 4 ମାସ ଖଣ୍ଡେ ଦୌଡ଼ିଲି କମିଶନର ଅଫିସ୍କି, କିନ୍ତୁ କିଛି ସଫଳ ହେଲା। ତା'ପରେ ହୋମ୍ ସେକ୍ରେଟେରୀ ଦେଇଥିଲି, 5 ଅଧିକଙ୍କୁ ଦେଖିଥିଲି ତତ୍କାଳ ସରକାର ବିଗତ ସରକାରରେ, କିନ୍ତୁ କୌଣସି ସବୁ ହେଲାନି। ଆମର MD ବି ଦେଇଥିଲି, କିନ୍ତୁ MD ଆମର କ'ଣ କଲେ ଯେ ପୋଲିସ ଆଧାରକୁ କରିକି ମୋତେ ସସ୍ପେଣ୍ଡ କରିଦେଲେ 6 ମାସ ପାଇଁ। 6 ମାସ ହୋଇସାରିଲା ପରେ ମୁଁ ଯେତେବେଳେ ବାରମ୍ବାର ଲେଖିଦେଲି, ମୋତେ କହିଲେ ସସ୍ପେଣ୍ଡ ଆଲାଉନ୍ସ ଗୋଟେ ଦେଉଥିଲେ। ମୁଁ ଯେତେବେଳେ 6 ମାସ ହେଲା ପରେ ମୁଁ ଆଲାଉନ୍ସ ନେଲିନି, ମୋତେ କହିଲେ ଗୋଟେ ଲେଖି ତୁମେ ଦେବ ଅଣ୍ଡରଟେକିଂ ବାରମ୍ବାର। ଏଇଟା ବିଗତ ତା'ପରେ 6 ମାସ ବାଦ ମୋତେ ମୋ ନାଁ ଗୋଟେ ଚାର୍ଜସିଟ୍ କଲେ, ସେ ଚାର୍ଜସିଟ୍ କଲା ପରେ ମୁଁ ଚାର୍ଜସିଟ୍ର ରିପ୍ଲାଇ ବି ଦେଲି, କିନ୍ତୁ ସେ ରିପ୍ଲାଇ କରିବା ପୂର୍ବକୁ ସିଏ ମୋତେ କହିଲେ, ଆମର ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସୂର୍ଯ୍ୟମିତା ସାହୁ, ସିଏ କହିଲେ ଆମର ରିକ୍ୱାର୍ମେଣ୍ଟ ଚାଲିଥିଲା, ଆମ ମନେ ନାହିଁ, ଆମେ ତୁମ କଥା ମୁଁ କହିଦେଇଛି, ଫାଇଲ୍ ପଠାଇ ଦେଇଛି, ହେଇଯିବ, ଆଉ ତୁମେ ଗୋଟେ ଚିଠି ଆମେ କରିଦେଉଛୁ ପୋଲିସକି, ତୁମେ ପୋଲିସ ପାଖକୁ ଚିଠିଟା ନେଇଯାଅ, ପୋଲିସ କହିଲେ ଆମେ ତୁମକୁ ସସ୍ପେଣ୍ଡ ରେଜିଷ୍ଟର୍ରେ ଉଠାଇବୁ। ମୁଁ କହିଲି ଆଜ୍ଞା, ଯେହେତୁ ଜୁଡ଼ିସିଆଲ କେସ୍ ମ୍ୟାଟର ଅଛି, ପୋଲିସର ତ ଏଠି କିଛି ଭୂମିକା ନାହିଁ। ସେ କହିଲା ବେଳକୁ ସେ ମୋତେ ଏମିତି ବାରମ୍ବାର ହାରାସମେଣ୍ଟ କରୁଛନ୍ତି, ବର୍ତ୍ତମାନ ମୁଁ ମାନସିକ ଦୁଶ୍ଚିନ୍ତାରେ ବି ରହୁଛି, କହିଲେ ବି ଶୁଣୁନାହାନ୍ତି। ଆଉ MD ପାଖକୁ ଗଲେ MD କହୁଛନ୍ତି କ'ଣ, ମୁଁ କ'ଣ ଦରମା କ'ଣ ପକେଟ ଧରି ବୁଲୁଛି, ସିଏ କାଇଁ ଦରମା ବନ୍ଦ କରିଦେଲେ, ସିଏ କ'ଣ ଅଥରିଟି, ମୁଁ ନା ସିଏ, ଓଲଟା ପ୍ରଶ୍ନ କରୁଛନ୍ତି। ତେଣୁକରି ଏଇଭଳିଆ ବର୍ତ୍ତମାନ ଅପବ୍ୟବସ୍ଥା ଭିତରେ ଦିନଟା ଯାଉଛି, ତେଣୁ କହିଲେ ତ କୌଣସି କଥା, କୌଣସି ଅଫିସର ପାଖକୁ କଥା କଲେ ବି ସିଏ ଶୁଣିବାକୁ ନାରାଜ, ତେଣୁ କୁହନ୍ତୁ ସମୟ ନାହିଁ ତୁମ କଥା କରିବାକୁ, ଦେଖିବା ବୁଝିବା, ଏଇଭଳିଆ ବର୍ତ୍ତମାନ ଚାଲିଛି। ବାଲିଅନ୍ତା ପୋଲିସ ବାରମ୍ବାର ଆମକୁ ଫୋନ୍ କରୁଛି, ତୁମେ ଆସି ଥାନାରେ ଦେଖା କର। ଆରେ ଆମେ କ'ଣ ଥାନାରେ ଦେଖା କରିବୁ, ଆମେ କ'ଣ ଥାନାରେ ଦେଖା କରିବୁ, କ'ଣ ଆମେ କରିଛୁ କି, ମୁଁ ଥାନାରେ ଦେଖା କରିବି କି? ମୁଁ କହିଲି ମୁଁ ଥାନାକୁ ଯିବାର ନାହିଁ। ଏଇଭଳିଆ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତାରେ ମୁଁ ରହିଛି, କୌଣସି ପ୍ରକାର କଥାକୁ ଆମର ଅଥରିଟି ଯିଏ ମ୍ୟାନେଜିଂ ଡାଇରେକ୍ଟର ମହୋଦୟ ସିଏ ଶୁଣିବାକୁ ନାରାଜ, ଦେଖା କରିବାକୁ ଗଲେ ଦେଖା କରି ଦେଉନାହାନ୍ତି, କହନ୍ତି MD ବର୍ତ୍ତମାନ ବିଜି ଅଛନ୍ତି। ଏଇଭଳିଆ ଅବସ୍ଥା ଭିତରେ ଆମେ ଅଛୁ, ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି, କେମିତି ମୋର ତୁରନ୍ତ ମୋ ଉପରୁ ଏ ସସ୍ପେଣ୍ଡକୁ ପ୍ରତ୍ୟାହାର କରାଯାଉ, ଏ କେସ୍ଟା ବି ପ୍ରତ୍ୟାହାର କରାଯାଉ, ଯେହେତୁ ମୁଁ ନିର୍ଦ୍ଦେଶ ଅଛି। ମୁଁ ବି ସେଠି କହିଥିଲି ଯେ ଆଜ୍ଞା କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବାକୁ ଦିଆଯାଉ, ଯଦି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନ କରିପାରିବ, ଯେହେତୁ ପୋଲିସର ଭୂମିକାଟି ବହୁତ ଅଛି ମୋ ବିରୁଦ୍ଧରେ ଆକ୍ରୋଶମୂଳ ଶିକାର କରିଛି, ତେଣୁ କରିକି ମୁଁ ତାଙ୍କୁ କହିଲି, ସେ ଜାଣିଦେଲି ଯେ ପୋଲିସର ନିର୍ଦ୍ଦୋଷରେ ମୋତେ ଭର୍ତ୍ତି କରିଛି ଝାଡ଼ପଡ଼ାରେ, ସେ ସେଠୁ ସେ କେସ୍କୁ ଚାପିଦେଲେ ସେ ଫାଇଲ୍କି, ଆଉ ସେ ଫାଇଲ୍କି କାଢ଼ିଲେ ନାହିଁ। ମୋତେ ମୁଁ 4 ମାସ 5 ମାସ କମିଶନରେ ପୋଲିସ ଦୌଡ଼ି ଗଲି, କିନ୍ତୁ ସେ ଜାଣିଦେଲେ ଯେ ଇଏ ନିର୍ଦ୍ଦୋଷରେ ପଶିଛି, ମାନେ ପୋଲିସ ଅଛି, କାଳେ ଇଲେକ୍ସନ୍ ଥାଏ ମୁଣ୍ଡ ଉପରେ, କାଳେ ବିରୋଧୀ ଦଳ ବାଲା ଧରି ପକେଇବେ କେସ୍କୁ, ସେ କେସ୍କୁ ଚାପିଲେ ଆଉ ଧରା ଛୁଆ ଦେଲେନି। କହିଲେ ସାର୍ ନାହାନ୍ତି, ଆସ ଦେଖିବା ବୁଝିବା, ଏମିତି ପୋଲିସ ତାଙ୍କର ମୋତେ ହଇରାଣ କରିକି ଦେଖା କରାଇଦେଲେନି, ହୋମ୍ ସେକ୍ରେଟେରୀଙ୍କୁ ଦେଖା କରାଇଦେଲେନି, 5 ଅଧିକଙ୍କୁ ଦେଖା କରାଇଦେଲେନି, ଯାହାକୁ ଗଲି ଦେଖା କରିବା ସେ କୌଣସି ପ୍ରକାରେ ସୁଫଳ ମିଳିଲା ନାହିଁ। ସବୁ ଜାଗାରେ ସେ ଜାଣିଦେଲେ ଯେ ପୋଲିସ ବିନା ମିଥ୍ୟା କେସ୍ରେ ମୋତେ ଭର୍ତ୍ତି କରିଛି, ତେଣୁ ସେ ତାଙ୍କର ଗୋଟେ ସବୁ ଶିକାର ସଲାସୁତରା ହେଇକି, ତା'ପରେ ତାଙ୍କୁ ତଳିଆ ଅଫିସରମାନେ ସେମାନେ ଜାଣିଦେଲେ, କହିଲେ ଭାଇ ଆପଣଙ୍କୁ ନ୍ୟାୟ ଦିଆଯିବନି, ଆମେ ସବୁ ସଲାସୁତରା ହେଇଗଲେଣି, ଆମେ ତାଙ୍କ ଅଣ୍ଡରେ ଚାକିରି କରିଛୁ, ଆଉ ଆମେ ଏଇଠୁ ଖସି ଯେତିକି ଶୁଣା ପାଉଛୁ ଯେ ଆପଣଙ୍କୁ ନ୍ୟାୟ ଦେଲା ଭଳିଆ ଲାଗୁନି, ଆପଣ ଯଦି ଯାଆନ୍ତୁ ଆଉ କ'ଣ କରିବେ, ଆମର କିଛି ଉପାୟ ନାହିଁ, ଆପଣ ଯଦି କେସ୍କୁ କୋର୍ଟ କଚେରୀକି ଯିବା ତ ଯିବେ, ଆଉ ଇଏ ଇଏ ପୋଲିସ କିଛି ଶୁଣିବେନି। ପୋଲିସ କାହା ପ୍ରଭାବରେ କରିଥିଲା, ପୂର୍ବ ସରକାରଙ୍କ ପ୍ରଭାବରେ ପୋଲିସ କରିଥିଲା, ସେ ଯେଉଁ ଆମର ଯିଏ ଅଭିଯୋଗ ଯିଏ ଦେଇଥିଲେ ମୋ ଇଏ ନାଁରେ,
କିନ୍ତୁ ପୋଲିସ ବିନା ଇନକ୍ୱାରୀ କୌଣସି ଇନକ୍ୱାରୀ କଲା ନାହିଁ, ମୋତେ ଆସି ପଇସା ମାଗିଲେ, କହିଲେ ତୁମ ପଇସା ଦିଅ ଆମେ ତୁମକୁ ଖସେଇ ଦେବୁ। ମୁଁ କହିଲି ପଇସା ମୁଁ ଦେବିନି, ମୁଁ ତ ଦୋଷୀ ନୁହଁ, ମୁଁ କାହିଁ ପଇସା ଦେବି। ସେଠୁ ମୋତେ 5 ଦିନ ପରେ ଯାଇକି ସ୍ପେଶାଲ ସ୍କ୍ୱାଡ଼ ଲଗେଇଲେ, ମୁଁ ଅଫିସରେ ଡ୍ୟୁଟି କରୁଥିଲା ଅବସ୍ଥାରେ ମୋତେ ସ୍ପେଶାଲ ସ୍କ୍ୱାଡ଼ ଲଗେଇଲେ, ମୋ ଅଫିସକୁ ବି ଆସିଥିଲେ ଏଠିକି। ଏଇଟା ହେଉଛି 2024 ତାରିଖ ଦିନ ଘଟଣା, 13 ତାରିଖ ଦିନ ଘଟଣା ଘଟିଥିଲା, କିନ୍ତୁ ମୁଁ ବି ଯାଇଥିଲି ପୋଲିସ ପାଖକୁ କହିବା ପାଇଁ ଆକ୍ସିଡେଣ୍ଟ କଥା, କିନ୍ତୁ ପୋଲିସ କୌଣସି ପରେ କରିନ। ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ଖାଲି ପଇସା ଆମକୁ ଦିଅ, ଆମେ ତୁମକୁ ଖସେଇବୁ। ଘଟଣାଟି କ'ଣ ଥିଲା? ଯେ ଆଇଏସି ମାଗିଲେ ସେକେଣ୍ଡ ଅଫିସର ନିରଞ୍ଜନ ବେହେରା ଯିଏ ଅଛନ୍ତି, ବାଳାଗିଟି ଫାଣ୍ଡିର ଅଫିସର ଅଛନ୍ତି, ସିଏ ଡାଇରେକ୍ଟ ସିଏ ଘରକୁ ବି ଯାଇଥିଲେ। ମୋତେ କହିଲେ ପୁଅ କୁଆଡ଼େ ଗଲା, ମୁଁ କହିଲି ନାଇଁ ମୁଁ ଜାଣିନି। ସେଠୁ ସେ ଆସିଲେ, 5 ଦିନ ପରେ ସେଠୁ ଅଲଗା ଲୋକଙ୍କ ଥ୍ରୁରେ ମୋତେ ସେଠୁ ପଇସା ମାଗିବା ଆରମ୍ଭ କଲେ। ମୁଁ କହିଲି ନାଇଁ ମୁଁ ପଇସା ଦେବିନି, ଯେହେତୁ ଯିଏ ଦୋଷ କରିଛି ସିଏ ତା'ର ଦୋଷ କଥା ବୁଝିବ, ମୁଁ ତ ଦୋଷୀ ନୁହଁ ନା। ମୋତେ ବିନା କାରଣରେ ସେଠୁ ମୋତେ ସ୍ପେଶାଲ ସ୍କ୍ୱାଡ଼ ଲଗେଇଲେ। ସେଠୁ ମୁଁ ବି ଯାଇକି ଆମର ଯିଏ ଅଛନ୍ତି ଏସିପି ଜୋନ୍, ସେତେବେଳେ ଥିଲେ ସୁଧାଂଶୁ ସାର୍ ଥିଲେ, ତାଙ୍କୁ ଦେଖାଇଲି। ସିଏ କହିଲେ ଆମେ କହିଥିଲୁ ଯେ ଯେ ତୁମକୁ ଆଣି 2 ଘଣ୍ଟା ବସେଇଦେବ, ଯେହେତୁ ତୁମେ ଦୋଷୀ ନଥିଲ, କିନ୍ତୁ ସିଏ ମନ ଇଚ୍ଛା ତୁମକୁ ଫରଡ଼ା କରିଦେଲେ ଝାଡ଼ପଡ଼ା, ଆମକୁ ନ କହିକି ସେ ମନ ଇଚ୍ଛା କରିଦେଲେ ଆଇଏସି ଧରିକି। ମୋତେ ବି ସିଏ କୌଣସି ପ୍ରକାର ମୋତେ ଦେଖା କରିଦେଲେନି କୌଣସି କାହାକୁ। ମୋ ରିକ୍ୱେଷ୍ଟଟା ମୁଁ ମୋ ଦୁଃଖଟା ପ୍ରକାଶ କରିବାକୁ କହିଲି, କୌଣସି ପ୍ରକାର ମୋତେ ସେ ଦେଖା କରାଇଦେଲେନି କି କହି କୁହାଇ ଦେଲେନି। ଏଇଭଳିଆ ବର୍ତ୍ତମାନ ମାନସିକ କାରଣ ପାଇଁ ଆପଣଙ୍କୁ ପୋଲିସ ନେଇଥିଲେ? ସେ ପୁଅ ସାଙ୍ଗରେ ଆମର ପଡ଼ୋଶୀ ଘର ସାଙ୍ଗରେ ପୁଅର ତାଙ୍କର ପାଟିତୁଣ୍ଡ ହୋଇଥିଲା, ସିଏ ପୁଅକୁ ବାଡ଼େଇଲେ, ପୁଅ ବି ତାଙ୍କୁ ବାଡ଼େଇଥିଲା, କିନ୍ତୁ ସେମାନେ ମୋ ନାଁରେ ଯେଉଁ କଲେ, ମୁଁ ସେଠୁ କହିଥିଲି ମୁଁ ଆଜ୍ଞା ଯଦି ମୁଁ ଦୋଷୀ ଅଛି ଆପଣ ଇନକ୍ୱାରୀ। ମୁଁ CCTV ଫୁଟେଜ୍ ନେଇକି ସଞ୍ଜୀବ ପଣ୍ଡା ସାଙ୍ଗ ଦେଖାଇଥିଲି, ସେଥିରେ CCTVରେ କ୍ଲିଅର ମୁଁ ଦୋଷୀ ନଥିଲି କି ତାଙ୍କ ଝିଅକୁ ମୁଁ ଟଣାଓଟର କରିନଥିଲି, କିନ୍ତୁ ସେ କୌଣସି ପ୍ରକାର ପୋଲିସ କଥା ଶୁଣେ। ପୋଲିସ କହିଲା FIR ଅଛି ମାନେ ଆମେ ତୁମକୁ ଧରିବୁ, ସଲାସୁତରା ହେଇକି ମୋତେ ନେଇକି ନା, ମୁଁ ସେଇଟା ଜାଣିନି। ସେ ଦେଇଥାଇପାରନ୍ତି, ମୁଁ ତ ଜାଣିନି, ମୁଁ ତ ସେ ବିଷୟରେ ମୁଁ କହିପାରିବିନି, ମୁଁ ତ ଦେଖିନି କି ଜାଣିନି, କିନ୍ତୁ ପୋଲିସ ତାଙ୍କୁ ପୁରା ପ୍ରାଣବୁଦ୍ଧ ତାଙ୍କୁ ସହଯୋଗ କଲେ। କିନ୍ତୁ ଆମର କୌଣସି ମୁଁ FIR ପ୍ରଥମ ଦେଇଥିଲି, କିନ୍ତୁ ମୋ FIRକୁ ସେ ଲେଖିଲେ 7:30 ପରେ ଲେଖିଲେ ମିଛରେ। ଆମର କଥା ମୋର ଯେତେ ମୁଁ ଗୁହାରି କଲି, କମିଶନଙ୍କ ପାଖରେ ଯାଇକି ଆମେ କଲୁ, ସିଏ ପୋଲିସ ସବୁ ସଲାସୁତରା ହେଇଗଲେ। ସିଏ ଯେତେବେଳେ ଦେଖିଲେ ଯେ ନାଇଁ ଇଏ ନିର୍ଦ୍ଦୋଷ ଅଛି, ପେନ୍ଡ୍ରାଇଭ୍ରେ ସେ ବି ଅଶ୍ୱିନୀ କୁମାରଙ୍କୁ ମୁଁ ଦେଖା କଲି, ଯେତେବେଳେ ସିଏ କହିଲେ ତ କୌଣସି ପ୍ରକାର ତ ଦୋଷ କାହିଁକି, କେଉଁଠି ବାଡ଼େଇଛି, କେଉଁଠି ଟଣାଟା କରୁଛି, କେଉଁଠି ତାଙ୍କ ଭିତରେ ସଲାସୁତରା ହେଲେ। ସିଏ କୌଣସି ପ୍ରକାର ମୋ କଥାକୁ ବୁଝିଲେ ନାହିଁ, ଦୌଡ଼ି ଦୌଡ଼ି 5T ସେକେଟିଂ ଗଲି ନବୀନ ନିବାସରେ, ତାଙ୍କୁ ସେଠି ଦେଖା କରିଥିଲି। ସିଏ ତାଙ୍କ ଯେଉଁ ଗାର୍ଡ଼ମାନେ ଥିଲେ କହିଲେ ହଁ ଆମେ ଦିଅନ୍ତୁ, ଆମେ ସାର୍ଙ୍କୁ କହିଦେବୁ ଇଏ କରୁ, ସେଠି ବି ସିଏ ହେଲା ନାହିଁ। ହୋମ୍ ସେକ୍ରେଟେରୀଙ୍କ ପାଖକୁ ଯାଇଥିଲି, ହୋମ୍ ସେକ୍ରେଟେରୀ ସେଠି ତାଙ୍କୁ ବି ଲେଖା ଦେଇଥିଲି, କିଛି କୌଣସି ଆଜ୍ଞା ସୁଫଳ କିଛି ନାହିଁ, କେସ୍କୁ ସବୁ ସଲାସୁତରା ହେଇକି ଫାଇଲ୍କି ଚାପିଦେଲେ। ଏବେ ଅଫିସ ଆସୁଛି, ମୋତେ କୁହନ୍ତି 2 ମିଟର ମାର, ଖାତାରେ ସାଇନ୍ କରୁଛି, 5:30 ମୋତେ ରହୁଛି, କିନ୍ତୁ ମୋର କୌଣସି କଥା ଆମର ମ୍ୟାନେଜିଂ ଡାଇରେକ୍ଟର ମହୋଦୟ କୌଣସି ଟୋଟାଲି ଶୁଣୁନାହାନ୍ତି, କହିଲେ ନାହିଁ କିଛି ନାହିଁ। ହଁ ଦେଖିବା, ଦରମା ଦେଉଥିଲେ 6 ମାସ ପର୍ଯ୍ୟନ୍ତ, ଆମର ସସ୍ପେଣ୍ଡ ଆଲାଉନ୍ସ ଟା ଦେଉଥିଲେ, କିନ୍ତୁ ତା'ପରେ 6 ମାସ ପରେ ମୁଁ କହିଲି ରିଷ୍ଟେଟ୍ କରାଯାଉ, ମୋତେ ମୁଁ ଲେଖିଦେଲି, ମୋତେ ଗୋଟେ ଚାର୍ଜସିଟ୍ ମୋ ନାଁରେ କରିଦେଲେ। ମୋତେ କହିଲେ ଗୋଟେ ଚିଠି ଆମେ କରୁଛୁ, ତୁମେ ବାଲିଅନ୍ତା ପୋଲିସ ନେଇକି ଦେଇଦିଅ, ବାଲିଅନ୍ତା ପୋଲିସ ଯଦି କହିବ ଆମେ ତୁମରୁ ସସ୍ପେଣ୍ଡ ଉଠାଇ ପାରିବୁ। ମୁଁ କହିଲି ଆଜ୍ଞା ଯେହେତୁ କେସ୍ଟା ଜୁଡ଼ିସିଆଲ ମ୍ୟାଟର ଅଛି, ସେ କେସ୍ କେବେ ଫାଇନାଲ ହେବ ତ ଠିକ୍ ନାହିଁ, ଆଉ ମୁଁ ପୋଲିସ ପାଇଁ ମୁଁ କେହି ଚିଠି ନେଇକି ଯିବି, ଆପଣ ପଠାଇ ଦେଉନାହାନ୍ତି, ବାଇ ପୋଷ୍ଟରେ ପଠାଇ ଦିଅନ୍ତୁ। ସିଏ ଟୋଟାଲି ବି କଲେ ନାହିଁ, ନ କରିକି ସେ ତାଙ୍କ ମନ ଇଚ୍ଛା। ଏଠି ଆମର ସବୁ ଅଛନ୍ତି ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଅଫିସର ଆଉ HR ଜଣେ ଅଛନ୍ତି, ସିଏ ତାଙ୍କର ମନ ଇଚ୍ଛା, ସିଏ ତାଙ୍କର ସବୁ ତାଙ୍କ ସିଏ ଯାହା କହିବେ ସେଇଆ, କୌଣସି ପ୍ରକାର ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଇଏ କେସ୍ର କେମିତି ମୋତେ ନ୍ୟାୟ ଦିଆଯାଉ, କାରଣ ଯେହେତୁ ମୁଁ ନିର୍ଦ୍ଦୋଷରେ ମୁଁ ବାଡ଼େଇନି କି ତାଙ୍କ ଝିଅକୁ ଟଣାଓଟରା କରିନି, ଏଇଟା ହେଉଛି କ୍ରାଇମ୍ ପାଇଁ ତଦନ୍ତ ଦିଆଯାଉ, ନହେଲେ ଯଦି ସରକାର ଚାହୁଁଛନ୍ତି CBIକୁ ଦେଇଦେଲେ ଆହୁରି ଭଲ। ମୁଁ ସେତେବି ସ୍ୱାଗତ କରିବି ସରକାରଙ୍କୁ, ଯେ ହଁ ଦେବାକୁ ଭଲ ଗୋଟେ ଜିନିଷ ହେଲା, ଲୋକ ଜାଣନ୍ତୁ ଯେ ସତଟା ସାମ୍ନାକୁ ଆସୁ, ଯେ ପ୍ରକୃତରେ ଦୋଷୀ ଯିଏ ସେ ଦଣ୍ଡ ପାଉ, ଯିଏ ନିର୍ଦ୍ଦୋଷୀ କିଏ ସେ ଦଣ୍ଡ ପାଇବ। ସମସ୍ତେ ମୋ ଯାଇଛି କିଛି ନାହିଁ, ଓ MD ପୁରା କହିଲେ, କହିଲେ ମୁଁ କ'ଣ ଦରମା ଧରି ବୁଲୁଛି ପକେଟରେ, ତୁମ ଦରମା ସିଏ କାହିଁକି ବନ୍ଦ କଲେ, ସିଏ କ'ଣ ଅଥରିଟି ନା ମୁଁ ଅଥରିଟି? ମୁଁ ଆଜ୍ଞା ମୁଁ କହିପାରିବିନି। ତା'ପରେ ସେଠୁ ସିଏ ତାଙ୍କୁ ଡକା ହେଲା, କ'ଣ ହେଲା, ସିଏ କହିଲେ ହଉ ଯାଅ। ତା'ପରେ ଆଉ ଯେତେଥର ଦେଖା କରିବା ଗଲି, ସିଏ ବି MD ଆଉ ମୋତେ ଦେଖା କରାଇ ଦେଉନାହାନ୍ତି, କହନ୍ତି ସେ କାହିଁ ମୋ ପାଖକୁ ଅଛି, ସିଏ ଆଡ଼ମିନିଷ୍ଟ୍ରେଟିଭ ଅଫିସରଙ୍କ ପାଖକୁ ଯାଉ। ଆଡ଼ମିନିଷ୍ଟ୍ରେଟିଭ ଅଫିସର କହନ୍ତି ମୁଁ ଫାଇଲ୍ ପଠାଇ ଦେଇଛି, ମୁଁ ଫାଇଲ୍ କରିଦେଇଛି। ତେଣୁ ଏଇଭଳିଆ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତାରେ ମୁଁ ରହିଛି ଆଉ। କୌଣସି ପ୍ରକାର ନୂତନ ସରକାରଙ୍କୁ ଜଣାଇଥିଲେ? ନୂତନ ସରକାରଙ୍କ ପାଖକୁ ଯାଇଥିଲି, କିନ୍ତୁ ତାଙ୍କ ଯିଏ ଥିଲେ ସବୁ ଅଫିସର ତାଙ୍କର ସେ ମାନେ ସେ କହିଲେ ଠିକ୍ ଅଛି, CM ନାହାନ୍ତି,
ଆଉ ସିଏ ଆସିଲେ ତାପରେ ବି ସିଏ ପାଖକୁ ଯାଇ ଦେଖା କରିବା ବୋଲି ସେ ସେଠି ବହୁତ ଗହଳି ଥିଲା, ଦେଖା କରି ହେଲାନି, ତେଣୁ ତାଙ୍କ ସମୟ ସୀମା ଭିତରେ ଆମକୁ ସୁବିଧା ମିଳିଲାନି, ତେଣୁ ବାରମ୍ବାର ସେଠି ବି ମୁଁ ଯାଇକି ବି ଫେଲ୍ ମାରିକି ଆସିଲି। ଆସିଲା ପରେ ଶେଷ ନିଷ୍ପତ୍ତି ମୁଁ ନେଲି, ମୁଁ ନାଇଁ ବର୍ତ୍ତମାନ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଇଲି ଆଉ ଆଉ କିଛି ମୋ ପାଖରେ ଉପାୟ ନାହିଁ, ବିକଳ୍ପ ଆଜ୍ଞା କିଛି ନାହିଁ, ଏଇଟା ଏଇଟା ମୋର ଶେଷ ନିଷ୍ପତ୍ତି। ମୁଁ ଏହାପରେ ଯାଇକି ଗଭର୍ଣ୍ଣରଙ୍କୁ ଜଣେଇମି ନହେଲେ ରାଷ୍ଟ୍ରପତିଙ୍କୁ ଲେଖିଦେବି ଯେ ମୁଁ ବିନା କାରଣରେ ଜେଲ୍ରେ ଗଲି ମାସେ ଦୁଇ ଦିନ, ମୋତେ ବାଲିଅନ୍ତା ପୋଲିସ ବିନା କାରଣରେ ମୋତେ ଜେଲ୍ରେ ଭର୍ତ୍ତି କରିଦେଲା, କୌଣସି ପ୍ରକାର କଥାକୁ ଶୁଣିଲା ନାହିଁ କି ମୋତେ ମୋ ସେଥିରେ ମୁଖ୍ୟ ହେଉଛନ୍ତି ନିରଞ୍ଜନ ବେହେରା ଯିଏ ବାଲାଗିଟି ଫାଣ୍ଡିର ଇନଚାର୍ଜ ଅଫିସର, ପ୍ରଦୀପ ଖୁଣ୍ଟିଆ, ଏଇ ଦୁଇ ଜଣ ହେଉଛନ୍ତି ମେନ୍। ଏଇ ଦୁଇ ଜଣ ଉପରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହେଲେ ମୁଁ ଟିକିଏ ଆଜ୍ଞା ଶାନ୍ତି ଟିକିଏ ଲାଗିବ, ମୋତେ ଟିକିଏ ମନ ଭଲ ଲାଗିବ, କାହିଁକିନା ଯେହେତୁ ମୁଁ ନିର୍ଦ୍ଦୋଷରେ ମସି ଘଟିବ ତାଙ୍କୁ ବି ସସ୍ପେଣ୍ଡ କରାଯାଉ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରି କହୁଛି ଯେ ନିରଞ୍ଜନ ବେହେରା ପ୍ରଦୀପ ଖୁଣ୍ଟିଆଙ୍କୁ ହିଁ ସସ୍ପେଣ୍ଡ କରାଯାଉ, କାରଣ ସେ ବିନା ଇନକ୍ୱାରି ହିଁ ମୋତେ ହିଁ ବାନ୍ଧିକି ଜେଲ୍ରେ ପୁରେଇ ଦେଇଥିଲେ। ଏତିକି ଆଜ୍ଞା କହିବି, ସରକାରଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରୁଛି, ଅନୁରୋଧ କରୁଛି, ସରକାର ମୋ ଦୁଃଖଟାକୁ ଯେମିତି ବିଚାରକୁ ନେବେ, ମୋତେ ଉଚିତ ନ୍ୟାୟ ଦେବେ।